ହୀରାକୁଦ ଡ୍ୟାମ୍ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମହାନଦୀରେ ତିଆରି ହୀରାକୁଦ ଡ୍ୟାମ୍ ଦୁନିଆର ସବୁଠୁ ଲମ୍ବା ନଦୀବନ୍ଧ ଯୋଜନା ଏବଂ ଭାରତର ପ୍ରଥମ ବିଶାଳ ନଦୀବନ୍ଧ। ବର୍ଷା ଋତୁରେ ବହୁତ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥାନ୍ତି ହୀରାକୁଦ ଜଳଭଣ୍ଡାରରେ। ହୀରାକୁଦ ବନ୍ଧ ଖାଲି ପ୍ରାକୃତିକ ଦୃଶ୍ୟସ୍ଥଳ ନୁହେଁ, ଏଟା ଗୋଟେ ଆଦର୍ଶ ଅଟେ ଯାହାକି ବନ୍ୟଜନ୍ତୁମାନେ ଏଠାରେ ତାଙ୍କର ଜୀବନ ନିର୍ଭର କରିଥାନ୍ତି। ହୀରାକୁଦ ଡ୍ୟାମ୍ ତିଆରି ସମୟରେ ପୁରୁଣା ମନ୍ଦିର ଗୁଡ଼ିକ ଥିଲା। ପର୍ଯ୍ୟଟକମାନେ ଏହି ମନ୍ଦିରକୁ ମେ ଓ ଜୁନ୍ ମାସରେ ଡଙ୍ଗା ସାହାଯ୍ୟରେ ଦେଖିବା ପାଇଁ ଯାଇଥାନ୍ତି। ଏହାଛଡ଼ା ପର୍ଯ୍ୟଟକମାନେ ହୀରାକୁଦ ଡ୍ୟାମ୍ର ଗଭୀରତା ଜାଣିବା ପାଇଁ ହେଲେ ସ୍କୁଆ ଡ୍ରାଇଭିଂ ଭଳି ଇଣ୍ଟରେଷ୍ଟିଂ ମଜା ନେଇପାରିବେ। ହୀରାକୁଦ ଡ୍ୟାମ୍ର ଇତିହାସ। ମହାନଦୀରେ ଅବସ୍ଥିତ ହୀରାକୁଦ ଡ୍ୟାମ୍ ନିର୍ମାଣ 1948 ମସିହାରେ ଆରମ୍ଭ ହୋଇଥିଲା ଏବଂ 1953 ମସିହାରେ ଶେଷ ହୋଇଥିଲା। ଓଡ଼ିଶା ରାଜ୍ୟରେ ଅବସ୍ଥିତ ହୀରାକୁଦ ଡ୍ୟାମ୍ ଦେଶର ଇଞ୍ଜିନିୟରିଂର ଏକ ଉତ୍କୃଷ୍ଟ ଉଦାହରଣ। ଡ୍ୟାମ୍ର ଲମ୍ବା 4.8 କିଲୋମିଟର, ଯେଉଁଟାକୁ ହୀରାକୁଦର ଦୁଇ ପାହାଡ଼ ମଝିରେ ବହୁତ ବୁଦ୍ଧିମାନ ସହିତ ତିଆରି କରାଯାଇଥିଲା। ହୀରାକୁଦ ଜଳଭଣ୍ଡାର 6049 କିଲୋମିଟର ଅଧିକ କ୍ଷେତ୍ରଫଳ ଅଛି। ଡ୍ୟାମ୍ର ଦୁଇ ପାଖରେ ଦୁଇଟି ଟାୱାର ଅଛି। ଗୋଟିଏ ହେଲା ଗାନ୍ଧୀ ମିନାର ଓ ଅନ୍ୟଟି ହେଲା ନେହେରୁ ମିନାର। ଏହି ଟାୱାର ଉପରୁ ଦେଖିଲେ ପୁରା ହୀରାକୁଦ ଜଳଭଣ୍ଡାର ମନଲୋଭା ଦୃଶ୍ୟ ଦେଖାଯାଏ। ହୀରାକୁଦ ଡ୍ୟାମ୍ର ଅଣଦେଖା ମନ୍ଦିର। ଆପଣଙ୍କୁ ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ କି ଅଣଦେଖା ମନ୍ଦିର କେମିତି ଦେଖାଯିବ, କିନ୍ତୁ ଏଟା ପୁରା ସତ ମାନାଯାଏ କି 1957 ମସିହାରେ ଡ୍ୟାମ୍ କାମ ପୁରା ହେବା ପରେ ଆଖପାଖ ମନ୍ଦିର ଗୁଡ଼ିକ ଡ୍ୟାମ୍ ପାଣିରେ ବୁଡ଼ି ଯାଇଥିଲା। କିନ୍ତୁ ଗ୍ରୀଷ୍ମ ଋତୁରେ ଯେବେ ପାଣି କମି ଯାଇଥାଏ ତେବେ ସେ ମନ୍ଦିର ଗୁଡ଼ିକ ଦେଖାଯାଏ। ଏହି ମନ୍ଦିର ଗୁଡ଼ିକ ପର୍ଯ୍ୟଟକମାନଙ୍କର ବହୁତ ଆକର୍ଷିତ କରାଯାଇଥାଏ। ଏହି ଡ୍ୟାମ୍ର ପାଣିରେ 200 ମନ୍ଦିର ପାଣିରେ ବୁଡ଼ି ଯାଇଥିଲା। 150ଟି ମନ୍ଦିର ବୁଡ଼ିକି ଭାଙ୍ଗି ଯାଇଥିଲା। ବର୍ତ୍ତମାନ 50ଟି ମନ୍ଦିର ଗ୍ରୀଷ୍ମ ଋତୁରେ ଦେଖିବାକୁ ମିଳିଥାଏ। ହୀରାକୁଦ ଡ୍ୟାମ୍ ବୁଲିଯିବାର ସବୁଠାରୁ ଭଲ ସମୟ ଏହି ଜାଗାର ଜଳବାୟୁ ବହୁତ ଗରମ ବା ବହୁତ ଥଣ୍ଡା ଥାଏ। ଗ୍ରୀଷ୍ମ ଋତୁରେ 40 ଡିଗ୍ରୀରୁ ଅଧିକ ଏବଂ ଶୀତ ଋତୁରେ 1 ଡିଗ୍ରୀରୁ କମ୍ ହୋଇଥାଏ। ବର୍ଷା ଋତୁରେ ଏହି ଜାଗାରେ ବହୁତ ବର୍ଷା ହୋଇଥାଏ। ସେଥିପାଇଁ ହୀରାକୁଦ ଯିବାର ଭଲ ସମୟ ହେଲା ସେପ୍ଟେମ୍ବରରୁ ମାର୍ଚ୍ଚ ମାସରେ, କାହିଁକିନା ଏହି ସମୟରେ ଜଳବାୟୁ ସନ୍ତୁଳନ ଥାଏ। ଏହାଛଡ଼ା ହୀରାକୁଦ ଡ୍ୟାମ୍କୁ ପୁରା ଆକର୍ଷଣ ସହିତ ଦେଖିବା ପାଇଁ ଚାହୁଁଥିଲେ ବର୍ଷା ଋତୁରେ ଦେଖିବା ପାଇଁ ଯାଇପାରିବେ। ହୀରାକୁଦ ଡ୍ୟାମ୍କୁ ଯିବା ପାଇଁ ହେଲେ ବସ୍ ଏବଂ ଟ୍ରେନ୍ ମାଧ୍ୟମରେ ଯାଇପାରିବେ। ଯଦି ଆପଣ ଟ୍ରେନ୍ରେ ଯିବା ପାଇଁ ଚାହୁଁଥିଲେ ତାହେଲେ ପାଖରେ ଥିବା ସମ୍ବଲପୁରର କ୍ଷେତରାଜପୁର ଏବଂ ସମ୍ବଲପୁରର ଦୁଇଟି ରେଲୱେ ଷ୍ଟେସନ୍ ଅଛି, ଯେଉଁଟାକି ହୀରାକୁଦ ଡ୍ୟାମ୍ରୁ ବହୁତ ପାଖ ହୋଇଥାଏ। ଏ ଷ୍ଟେସନରେ ପହଞ୍ଚିଲା ପରେ ଆପଣ ଅଟୋ ମାଧ୍ୟମରେ ଯାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି।